ସକାଳୁ ସକାଳୁ ଲାଲି ଶାଢ଼ୀ ପିନ୍ଧି ସଜ ହେଇ ବସିଥାଏ ତା ଭାଇକୁ ଅପେକ୍ଷା କରି। ତା ଭାଇ ଆଜି ଆର୍ମି ସର୍ଭିସରୁ ଆସୁଛି ରାକ୍ଷୀ ବାନ୍ଧିବାକୁ। ଲାଲି ଭାଇକୁ ଫୋନରେ କହିଦେଇଥିଲା, "ତୁ ମୋ ପାଇଁ ରାକ୍ଷୀରେ କିଛି ଆଣିବା ଦରକାର ନାହିଁ। 2 ବର୍ଷ ହେଲା ତୋ ଜବ୍ ପାଇଁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରିନି। ଏଇଥର ତୁ ନିଜେ ଯେମିତି ହେଲା ଆସେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ।" ଭାଇ ବି ଲାଲିକୁ କଥା ଦେଇଥିଲେ, ଏଇଥର ସେ ଯେମିତି ହେଲେ ଆସିବେ। ଘର ଗେଟ୍ ପାଖରେ କେହି ଜଣେ ଗାଡ଼ିର ହର୍ନ ବଜେଇଲା। ଲାଲି ଦୌଡ଼ି ଚାଲିଗଲା ଭାଇ ଆସିଛନ୍ତି ବୋଲି। ହେଲେ ଗୋଟେ ପାର୍ସଲ ଆସିଥିଲା। ଲାଲିର ମା କହିଲେ, "ଦେଖିଲୁ ତ, ଏଇଥର ବି ସେ ଆସିଲାନି, କ'ଣ ଗୋଟେ ଗିଫ୍ଟ ପଠେଇ ଦେଇକି ରହିଗଲା।" ଲାଲି କହିଲା, "ମୋ ଭାଇ ନ ଆସିଲେ କ'ଣ ହେଲା ମା? ସିଏ ଦେଶର ରକ୍ଷା କରୁଛି। ମୁଁ ଆର ବର୍ଷ ରାକ୍ଷୀ ବାନ୍ଧି ଦେବିନି? ମୁଁ ଦେଖେ ମୋ ଭାଇ ମୋ ପାଇଁ କ'ଣ ପଠେଇଛି।" ଲାଲି ପାର୍ସଲ ଖୋଲି ଦେଖିଲା। ସେଥିରେ ଥିଲା ଆର୍ମି ଡ୍ରେସ୍, ଗୋଟେ ଲେଟର ଆଉ ତା ଭାଇ ନିଜ ହାତରେ ଆଙ୍କିଥିବା ତା ଭଉଣୀର ଗୋଟେ ପେଣ୍ଟିଂ। ଲେଟରରେ ଲେଖାଥିଲା, 2 ଦିନ ତଳେ ତା ଭାଇ ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି। ଲାଲିର ଗୋଟେ ହାତରେ ଥିଲା ରାକ୍ଷୀ, ଗୋଟେ ହାତରେ ଥିଲା ତା ଭାଇର ଗିଫ୍ଟ ଆଉ ଆଖିରେ ଥିଲା ଭାଇ ପାଇଁ ଗର୍ବର ଲୁହ। ଏଥର ବି ଲାଲିର ଭାଇ ରାକ୍ଷୀ ବାନ୍ଧିବାକୁ ଆସିଲେନି, କିନ୍ତୁ ଗିଫ୍ଟ ପଠେଇ ସାରିଥିଲେ।